ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଆମ ଓଡ଼ିଆ ବ୍ୟାକରଣରେ ଥିବା ରୂଢ଼ି ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରିବା। କେତେକ ଶବ୍ଦାବଳୀର ବିଶେଷ ଅର୍ଥ ଥାଏ। ବାହ୍ୟତଃ ଏହା ଏକ ଅର୍ଥ ପ୍ରକାଶ କରୁଥିଲେ ହେଁ ଏହାର ଏକ ଗୂଢ଼ ଅର୍ଥ ଥାଏ। ଏହି ଗୂଢ଼ ଅର୍ଥ ପ୍ରକାଶକାରୀ ଶବ୍ଦାବଳୀକୁ କୁହାଯାଏ ରୂଢ଼ି। ଉଦାହରଣ ସ୍ୱରୂପ, ଅକାଳ କୁଷ୍ମାଣ୍ଡ। ଏହାର ଆକ୍ଷରିକ ଅର୍ଥ ହେଲା ଅସମୟରେ ଫଳିଥିବା ପାଣି କଖାରୁ। କିନ୍ତୁ ଆମେ ସାଧାରଣତଃ ଅକାଳ କୁଷ୍ମାଣ୍ଡ କଥାଟା ଏଇ ଅର୍ଥରେ ପ୍ରୟୋଗ ନ କରି ଏହାକୁ ପ୍ରୟୋଗ କରିଥାଉ ଅପଦାର୍ଥ ବା କୁଳାଙ୍ଗାର ପୁତ୍ର ଅର୍ଥରେ। ଏହିପରି ଅର୍ଥ ପ୍ରକାଶିତ ଶବ୍ଦପୁଞ୍ଜ ହିଁ ରୂଢ଼ି ପ୍ରୟୋଗ ଭାବେ ପରିଚିତ। ପୁନଶ୍ଚ ଏହି ରୂଢ଼ି ପ୍ରୟୋଗ ମୌଳିକ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥରେ ବ୍ୟବହୃତ ଗୋଟିଏ ଗୋଟିଏ ଉକ୍ତି, ଯାହାକି ସିଧାସଳଖ ଉକ୍ତି ଅପେକ୍ଷା ଅଧିକ ସୁନ୍ଦର ତଥା ପ୍ରଭାବଶାଳୀ। ଲୋକମାନେ କଥାବାର୍ତ୍ତାରେ ବିଶେଷ ବ୍ୟବହାର କରନ୍ତି ବୋଲି ଏଗୁଡ଼ିକୁ ଲୋକଉକ୍ତି ବା ଲୋକବାଣୀ ମଧ୍ୟ କୁହାଯାଏ। ତେବେ ଏଥର ଆସ ଜାଣିବା। ଅନ୍ଧାରରେ ବାଡ଼ି ବୁଲାଇବା ଅର୍ଥ ଅନିଶ୍ଚିତ ଭାବରେ କାମ କରିବା। ବାକ୍ୟଟି, ତୁମ ବିରୁଦ୍ଧରେ କିଏ କହିଛି, ଭଲ ଭାବେ ଅନୁସନ୍ଧାନ କରି ଜାଣିବା ଦରକାର। ଖାଲି ସନ୍ଦେହ କରି ଅନ୍ଧାରରେ ବାଡ଼ି ବୁଲାଇଲେ ଲାଭ କ'ଣ? ଅଣ୍ଟା ଭାଙ୍ଗିଯିବା ଅର୍ଥ ଅସହାୟ ହୋଇଯିବା। ଭାଇ ଚାଲିଯିବା ଦିନଠାରୁ ଭାଗବତ ବାବୁଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଅନ୍ଧର ଲଉଡ଼ି, ଏକମାତ୍ର ସନ୍ତାନ ବା ଅସହାୟର ଏକମାତ୍ର ସହାୟ। ପୁଅଟି ମାଆର ଅନ୍ଧର ଲଉଡ଼ି, ଦିନେ ନ ଦେଖିଲେ ଚାରିଦିଗ ଅନ୍ଧାର ଦିଶେ। ଅନ୍ଧ ଦେଶରେ ଦର୍ପଣ ବିକିବା ଅର୍ଥ ଗୁଣର ଆଦର ନଥିବା ସ୍ଥାନରେ ଗୁଣ ଦେଖାଇବା। ଦୁର୍ନୀତିଖୋର ଲୋକଙ୍କୁ ଧର୍ମତତ୍ତ୍ୱ ଶୁଣାଇବା ଅର୍ଥ ଅନ୍ଧ ଦେଶରେ ଦର୍ପଣ ବିକିବା। ଅତିଭକ୍ତି ଚୋରର ଲକ୍ଷଣ ଅର୍ଥ ସ୍ୱାର୍ଥ ହାସଲ ପାଇଁ ସାଧୁତା ଦେଖାଇବା। ନିଧିଆ କେବେ ମୋତେ ପଚାରେ ନାହିଁ, ଆଜି କିନ୍ତୁ ଆସି ମୁଣ୍ଡ ନୁଆଇଁ ନମସ୍କାରଟିଏ ପକାଇଲା। ଅତିଭକ୍ତି ଚୋରର ଲକ୍ଷଣ। ଅଠା କାଠିରେ ପଡ଼ିବା ଅର୍ଥ ବିପଦରେ ପଡ଼ିବା। ବାବୁ ବହୁତ ଲୋକକୁ ଠକେଇଥିଲେ, ଏବେ କିନ୍ତୁ ନିଜେ ଅଠାକାଠିରେ ପଡ଼ିଛନ୍ତି। ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ଅର୍ଥ ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ଆମ ଗାଁକୁ 50 ବର୍ଷ ପରେ କଚ୍ଚା ରାସ୍ତାଟିଏ ହୋଇଛି, ଲୋକଙ୍କର କି ଆନନ୍ଦ! ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ଅଳସୁଆର ବାରବାଟୀ ଚାଷ ଅର୍ଥ କିଛି ନ କରି ବଡ଼ ବଡ଼ କଥା କହିବା। କପିଳାର ଘରେ ଚୁଲି ଜଳୁନାହିଁ, ପିଣ୍ଡାରେ ବସି ବାହାଦୁରୀ ବଖାଣୁଛି। ଅଳସୁଆର ବାରବାଟୀ ଚାଷ। ଅହି ନକୁଳ ସମ୍ପର୍କ ଅର୍ଥ ଘୋର ଶତ୍ରୁତା। ହରି ଓ ନରୀ ମଧ୍ୟରେ ଅହି ନକୁଳ ସମ୍ପର୍କ। ଅରଣ୍ୟ ରୋଦନ, ବୃଥା ଆଲୋଚନା ବା ବୃଥା ଅଭିଯୋଗ। ଆଜିକାଲି ଖବରକାଗଜରେ କେତେ କଥା ବାହାରୁଛି, ଶୁଣୁଛି କିଏ? ସବୁ ଅରଣ୍ୟ ରୋଦନ। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ ନିଜ ଲୋକର ଶତ୍ରୁତା ଆଚରଣ। ନିଜର ବନ୍ଧୁ କ୍ଷତି କଲା, ଅଣ୍ଟି ଛୁରୀ ତଣ୍ଟି କାଟିଲା। ଅଲଣା କଥା ଅର୍ଥ ମୂଲ୍ୟହୀନ କଥା। କାହିଁକି ଗୁଡ଼ାଏ ଅଲଣା କଥା କହୁଛ? ଅକଲ ଗୁଡ଼ୁମ, କ'ଣ କରିବାକୁ ହେବ ଜାଣି ନପାରିବା। ହଠାତ୍ ପୁଲିସକୁ ଦେଖି ଚୋରର ଅକଲ ଗୁଡ଼ୁମ ହୋଇଗଲା। ଅଜାତିକୁ ବଣିଜ ଅଡ଼ୁଆ, ମାଳିକି ଛେଳି ଅଡ଼ୁଆ ଅର୍ଥ ଯାହାର ଯାହା କାମ ନୁହେଁ, ସେହି କାମ କରି ଅସୁବିଧାରେ ପଡ଼ିବା। ତୁମେ ତ ଶିକ୍ଷକ ଲୋକ, ତୁମ ପକ୍ଷରେ ବ୍ୟବସାୟ କରିବା ଅଜାତିକି ବଣିଜ ଅଡ଼ୁଆ ନୁହେଁ କି? ଅଗିରାକୁ ବାଇଗଣ ଫୋପାଡ଼ିବା ଅର୍ଥ ଉପର ଠାଉରିଆ ଭାବରେ କାମ କରିବା। ହରିଆର କାମ ଅଗିରାକୁ ବାଇଗଣ ଫୋପାଡ଼ିବା, ହେଲେ ହେଲା, ନହେଲା ନାହିଁ। ଅବସ୍ଥା ବାର ବାଜିବା ଅର୍ଥ ଶୋଚନୀୟ ଅବସ୍ଥା। ଘର ଖଣ୍ଡିଏ କରି ମୋ ଅବସ୍ଥା ବାର ବାଜିଲାଣି। ଅର୍ଦ୍ଧଚନ୍ଦ୍ର ଦେବା ଅର୍ଥ ଗଳା ଧକ୍କା। ଲୋକଟା ବେଶୀ ପାଟି କରିବାରୁ ତାକୁ ଅର୍ଦ୍ଧଚନ୍ଦ୍ର ଦେଇ ବିଦା କରିଦେଲେ। ଅନ୍ୟ ମୁଣ୍ଡରେ ଅଠା ବୋଳିବା ଅର୍ଥ ଅନ୍ୟକୁ ଦୋଷୀ ବୋଲି ଦାୟୀ କରିବା। ନିତାଇ ନିଜେ ଭୁଲ କଲା, କିନ୍ତୁ ମାଗୁଣୀ ମୁଣ୍ଡରେ ଅଠା ବୋଳିଲା। ଅଗ୍ନିଶର୍ମା ହେବା ଅର୍ଥ ଖୁବ୍ ରାଗିବା। ଭୃତ୍ୟ ବାରମ୍ବାର ମିଛ କହିବାରୁ ମୁନିବ ରାଗି ଅଗ୍ନିଶର୍ମା ହୋଇଗଲେ। ଅଗମୂଳ ନଥିବା ଅର୍ଥ ଶୃଙ୍ଖଳା ନଥିବା। ତାଙ୍କ କଥାରେ କିଛି ଅଗମୂଳ ନଥାଏ। ଯାହା ମନକୁ ଆସିଲା କହନ୍ତି। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଆସନ୍ତା ଭାଗରେ ଆଉ କେତେକ ରୂଢ଼ିର ଆଲୋଚନା କରିବା। ଧନ୍ୟବାଦ।